ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ସନ୍ତର ନୂଆ ନୂଆ ବାହାଘର ହୋଇଥିଲା। ଏଣୁ ସନ୍ତ ନିଜ ସ୍ତ୍ରୀକୁ କହିଲା, ହନିମୁନରେ କୁଆଡ଼େ ଯିବ, ସିଙ୍ଗାପୁର ନା ପ୍ୟାରିସ ଯିବ? ସ୍ତ୍ରୀ କହିଲା, ତୁମ ଇଚ୍ଛା, ମୁଁ ଯୁଆଡ଼େ ଗଲେ ବି ମତେ ତୁମ ସାଥେ ମରେଇବାକୁ ପଡ଼ିବ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ସ୍ୱାମୀ ଛାତର 3-4 ପାହାଚ ଚଢ଼ିଛି କି ନାହିଁ, ସ୍ତ୍ରୀ ସ୍ୱାମୀକୁ ପଚାରିଲା, କୁଆଡ଼େ ଯାଉଛ? ସ୍ୱାମୀ କହିଲା, ଚଢ଼େଇକୁ ଦାନା ଦବାକୁ। ସ୍ତ୍ରୀ କହିଲା, ତୁମ ଚଢ଼େଇ 7 ଦିନ ହେଲା ତା ବାପ ଘରକୁ ଯାଇଛି, ତଳକୁ ପଳେଇ ଆସ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ପପୁ ନିଜର ସୁହାଗ ରାତିରେ ନିଜର ସ୍ତ୍ରୀକୁ କହିଲା, ତମେ ବାହାଘର ପୂର୍ବରୁ କେତେ ଥର ପେଲା ଖାଇଛ? ସ୍ତ୍ରୀ କହିଲା, କେବେ ପେଲା ଖାଇନି। ସ୍ୱାମୀ କହିଲା, ମୋ ପାଖରେ ଚେକ୍ କରିବା ମେସିନ୍ ଅଛି, ଭିତରେ ପୁରେଇ ଚେକ୍ କରିଦେବି। ସ୍ତ୍ରୀ କହିଲା, ଜମାରୁ ଥରେ ପେଲା ଖାଇଛି। ସ୍ୱାମୀ କହିଲା, ସତ କୁହ, କେତେ ଥର ପେଲା ଖାଇଛ? ଏଥର ସ୍ତ୍ରୀ କହିଲା, ସତ କହୁଛି, 10-15 ଥର ପେଲା ଖାଇଛି। ସ୍ୱାମୀ କହିଲା, ଜମାରୁ ମିଛ କୁହେନି, ଏବେ ପୁରେଇ ଚେକ୍ କରିଦେବି, ବୁଝିଲ? ସ୍ତ୍ରୀ କହିଲା, ଯା ମାଧୁରଚନ୍ଦ, ମିଟର ପୁରେଇ ଚେକ୍ କର, ଯେତେ ଥର ପେଲା ଖାଇଛି ସେତେ ନମ୍ବର ବି ତୋ ମିଟରରେ ନଥିବ, ବୁଝିଲୁ? ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଗୋଟେ କ୍ଲାସରେ ଜଣେ ମହିଳା ଶିକ୍ଷୟିତ୍ରୀ ପିଲାଙ୍କ ହୌସଲା ବଢେଇବା ପାଇଁ ଗୋଟେ ସୁନ୍ଦର ରାସ୍ତା ବାହାର କଲା। ଯିଏ ଗୋଟେ ପୃଷ୍ଠା ମନେ ରଖିବ ସେ ମୋ ଗୋଟେ ଗାଲରେ ଚୁମା ଦବ, ଆଉ ଯିଏ 2ଟା ପୃଷ୍ଠା ମନେ ରଖିବ ସେ ମୋ 2ଟା ଗାଲରେ ଚୁମା ଦବ। ଏକଥା ଶୁଣି ଗୋଟେ ପିଲା କହିଲା, ମାମ୍ ପୁରା ବିଛଣା ପାରିଦିଅ। ମାମ୍ କହିଲା, କାହିଁକି? ପିଲା କହିଲା, ମାମ୍ ମୁଁ ପୁରା ବହି ମନେ ରଖିଦେଇଛି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ସୁହାଗ ରାତିରେ ସ୍ୱାମୀ ସ୍ତ୍ରୀର ଟାଙ୍ଗେ ଉଠାଇଲା। ସ୍ତ୍ରୀ ଅଚାନକ କାନ୍ଦିବାକୁ ଲାଗିଲା। ସ୍ୱାମୀ କହିଲା, ତୁମର କଣ ହେଲା? ସ୍ତ୍ରୀ କହିଲା, ଆମ ଗାଁ ପପୁ ମନେ ପଡ଼ିଗଲା ତ, ତାର ଏମିତି ସମାନ ଷ୍ଟାଇଲ ଥିଲା।